ଏଣିକି ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ସାମ୍ନା କରିବାକୁ ପଡ଼ିପାରେ ଦୁଇ ଦୁଇଟି ବୋର୍ଡ ପରୀକ୍ଷା। ପୂର୍ବରୁ କେବଳ ଦ୍ୱିତୀୟ ବର୍ଷରେ ବୋର୍ଡ ପରୀକ୍ଷା ହେଉଥିବା ବେଳେ ଚଳିତ ଶିକ୍ଷାବର୍ଷରୁ ପ୍ରଥମ ବର୍ଷ ବି ବୋର୍ଡ ପରୀକ୍ଷା ହେବାର ସମ୍ଭାବନା ରହିଛି। ଏନେଇ ଉଚ୍ଚଶିକ୍ଷା ବିଭାଗକୁ ସୁପାରିଶ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ମନ୍ତ୍ରୀ କହିଛନ୍ତି, ତର୍ଜମା ପରେ ନିଷ୍ପତ୍ତି ନିଆଯିବ। ବଦଳିପାରେ ଯୁକ୍ତ ଦୁଇ ପରୀକ୍ଷାର ଫର୍ମାଟ। କଲେଜ ସ୍ତରରେ ହେଉଥିବା ପ୍ରଥମ ବର୍ଷ ପରୀକ୍ଷା ଏଣିକି ପରିଚାଳନା କରିବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଅର୍ଥାତ୍ ପ୍ରଥମ ବର୍ଷର ବି ହେବ ବୋର୍ଡ ପରୀକ୍ଷା, ଆଉ ଶେଷରେ ଉଭୟ ବର୍ଷର ପରୀକ୍ଷା ଫଳକୁ ମିଶାଇ ରେଜଲ୍ଟ ପ୍ରକାଶ କରାଯିବ। ପ୍ରଥମ ବର୍ଷ ପ୍ରତି ବିଷୟରେ 50 ମାର୍କର ପରୀକ୍ଷା ହେବ। ଅବଧି ରହିବ 1 ଘଣ୍ଟା। ଏହା କେବଳ ଓଏମ୍ଆର୍ ସିଟ୍ରେ କରାଯାଇ ଉତ୍ତର ଖାତା କମ୍ପ୍ୟୁଟର ଜରିଆରେ ଦେଖାଯିବ। ଦ୍ୱିତୀୟ ବର୍ଷ ପରୀକ୍ଷା ପରିଚାଳନା ବେଳେ ଯେଉଁ ବ୍ୟବସ୍ଥା ହୋଇଥାଏ, ସେହି ସମାନ ବ୍ୟବସ୍ଥା ପ୍ରଥମ ବର୍ଷରେ ବି ଲାଗୁ ହେବ। ପ୍ରଥମ ଥର ପାଇଁ ଚଳିତ ଶିକ୍ଷାବର୍ଷରୁ ଯୁକ୍ତ ଦୁଇ ସ୍ତରରେ ଏଭଳି ପରୀକ୍ଷା କରିବାକୁ ସୁପାରିଶ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଅଲ୍ ଇଣ୍ଡିଆ ଲେଭେଲ୍ ପରୀକ୍ଷାରେ ଭଲ କରିପାରୁନାହାନ୍ତି, ପିଲାମାନଙ୍କର ଭବିଷ୍ୟତକୁ ଆଖିରେ ରଖି ଆମକୁ କଷ୍ଟ ହେଲେ ବି ଫାର୍ଷ୍ଟ ଇୟର ପରୀକ୍ଷା କରିବାକୁ ଆମେ ପ୍ରସ୍ତାବ ଦେଇଛୁ। ଆମେ ଘଣ୍ଟାଟେ ଅଧିକା ପରୀକ୍ଷା କରିବୁ। 50 ମାର୍କର ଓଏମ୍ଆର୍ ସିଟ୍ରେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ର ଆନ୍ସର୍ ରଖିବା ପାଇଁ ମୁଁ ପ୍ରସ୍ତାବ ଦେଇଛି। କାଉନସିଲ୍ ହିଁ ରେଜଲ୍ଟ ଡିକ୍ଲେୟାର କରିବ, ଆଉ ଏଇ ପରୀକ୍ଷାର ଯେଉଁ ରେଜଲ୍ଟ ହେବ ସେଇଟା ସେକେଣ୍ଡ ଇୟର ମାର୍କ ସହିତ ମିଶିକି ଫାଇନାଲ୍ ରେଜଲ୍ଟ ବାହାରିବ। ପରୀକ୍ଷା ଫର୍ମାଟ ପରିବର୍ତ୍ତନର ଉଦ୍ଦେଶ୍ୟ ହେଲା ମେଡିକାଲ ଏବଂ ଇଞ୍ଜିନିୟରିଂ ଆଡମିସନ ପାଇଁ ହେଉଥିବା ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଲାଗି ପିଲାମାନଙ୍କୁ ପ୍ରସ୍ତୁତ କରିବା ଏବଂ ଶିକ୍ଷାର ମାନ ବୃଦ୍ଧି କରିବା। ମନ୍ତ୍ରୀ କହିଛନ୍ତି, ପ୍ରସ୍ତାବର ତର୍ଜମା ଚାଲିଛି। ସିଏ ତାଙ୍କର ଓପିନିଅନ୍ ବର୍ତ୍ତମାନ ଦେଇଛନ୍ତି। ଗଭର୍ଣ୍ଣମେଣ୍ଟ ତାକୁ ଏକ୍ଜାମିନ୍ କରୁଛି ଆଉ ବିଚାରାଧୀନ ଅଛି। ଏ ବର୍ଷ ନିଷ୍ପତ୍ତି ନିଆଯିବ। ଦୁଇଟା ପରୀକ୍ଷା ହେବ। ପ୍ରଥମ ବର୍ଷ ବି ମଧ୍ୟ କାଉନସିଲ୍ ପରୀକ୍ଷା କରିବ, ଓଏମ୍ଆର୍ ଫର୍ମରେ ପରୀକ୍ଷା ହେବ, ଆଉ ରେଗୁଲାର ପରୀକ୍ଷା ଯେମିତି ହେଉଥିଲା ସେମିତି ହେବ। ଯଦି ନୂଆ ବ୍ୟବସ୍ଥା ଲାଗୁ ହୋଇଯାଏ, ତେବେ ଯେଉଁମାନେ ଏ ବର୍ଷ ଯୁକ୍ତ ଦୁଇରେ ଆଡମିସନ କରିବେ ସେମାନଙ୍କୁ ପ୍ରଥମ ବର୍ଷରେ ହିଁ ବୋର୍ଡ ପରୀକ୍ଷା ଦେବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।